ସାରଟା ଖାଲି ଉଡୁଛି ପଳେଇ ଯାଉଛି ପାଣିଗାନା ଟିକେ ଗୋଟେ ଯୋଉ ଶୀତ ଲାଗୁଛି ମାଛ ଲାଗିଛ ଗାଧୋଇବ ନା ଏଠି କେତେ ବଢିଆ ପାଣି ଏଇଠି ମତେ ଆସିଥିଲା ଏଉଟେ କଙ୍କଡା ବାହାରିଥିଲେ ନାଇଁ ସେ ମା ଦେଖିବା ଆମେ ବୁଲିତେ ଆସିଛେ ବଡ଼ କଙ୍କଡ଼ା ବୋଧେ ଚାଲିଥିଲେ ନା କୁକୁର ଆମେ ପାଇବେ ପଳେଇଲେ କଙ୍କଡ଼ା ହାଇ ନେଇକିନା ବ୍ୟାଗ୍ ବୁରାଗାର କି ସେଗୁଡ଼ା ପୁରେଇ ସାରିଲେଣି ଦେଖିବା